ନମସ୍କାର, ଆକାଶବାଣୀ କଟକ। ଖବର ପଢ଼ୁଛନ୍ତି ମୁନା ଭାଇ, MBBS। ଗତକାଲି ସୁବର୍ଣ୍ଣରେଖାରେ ପ୍ରବଳ ବନ୍ୟା ହେବାରୁ 1000 କେରାଣୀ ମାଛଙ୍କର ମୃତ୍ୟୁ ଘଟିଛି ଏବଂ 250ଟି କଣ୍ଟିକିରା ମାଛ ଆହତ ହୋଇଛନ୍ତି। ମତ୍ସ୍ୟଜୀବୀଙ୍କର ଡକ୍ଟର ଧଣ୍ଡସାପ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଗତକାଲି ନରାଜଠାରେ ଗୋଟେ ରୋଲର ସହିତ ଗୋଟେ ମଶାର ମୁହାଁମୁହିଁ ଧକ୍କା ହେବାରୁ ରୋଲରଟି ପୋଲ ତଳୁ ଖସି ପଡ଼ିଛି ଏବଂ ମଶାଟିର ମୁଣ୍ଡରେ ପ୍ରବଳ ଆଘାତ ଲାଗିବାରୁ ମଶାଟି କୁଆଡ଼େ ପାଗଳ ହେଇ ଫେରାର ହେଇଯାଇଛି। ଗତକାଲି ନରସିଂହପୁରଠାରେ ଗୋଟେ ଲଙ୍କା ଗଛରେ 10 ଜଣ ଲୋକ ଚଢ଼ିଯିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ହୋଇଛନ୍ତି ଏବଂ ସେମାନଙ୍କୁ 10,000 ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି। ଗତକାଲି ଢେଙ୍କାନାଳଠାରେ ଗୋଟେ ଷଣ୍ଢ ଗୋଟିକିଆ କଦଳୀ ଗଛଟି ଗିଳି ଦେବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଷଣ୍ଢକୁ ବାନ୍ଧିବା ପାଇଁ 10 କୁଇଣ୍ଟାଲ ରସି ପଠାଇଛନ୍ତି। ଗତକାଲି ବାଙ୍କିଠାରେ ଗୋଟେ ପୌଡ଼ବୁହା ଟ୍ରକ୍ ସହିତ ଗୋଟେ ଜନ୍ଦାର ମୁହାଁମୁହିଁ ଧକ୍କା ହେବାରୁ ଟ୍ରକ୍ଟି ଲେଉଟି ପଡ଼ିଛି ଏବଂ ସେଥିରେ ଥିବା ପୌଡ଼ ଗୁଡ଼ିକ ଫାଟି ପ୍ରବଳ ବନ୍ୟା ସୃଷ୍ଟି ହୋଇଛି। ସେହି ବନ୍ୟାରେ 500 ଜଣ ଆହତ ଏବଂ 665 ଜଣ ନିହତ। ଗତକାଲି ବିଲେଇମାନଙ୍କ ନେତା ଭୁଆ ବିଲେଇ ଗୋଟିଏ ହେଲିକପ୍ଟର ଯୋଗେ ବରୁଣେଇ ପାହାଡ଼ ଉପରେ ଓହ୍ଲାଇଛନ୍ତି ଏବଂ ସେଠାରେ ଥିବା ସରକାରୀ ବେସରକାରୀ ଜାଗାରେ ତୁରନ୍ତ ଦେଶୀ ମଦଭାଟି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଘୂର୍ଣ୍ଣିବାତ୍ୟା ହେବାରୁ ବହୁତ ଘରଦ୍ୱାର, ଗୋରୁ ଗାଈ, ମଣିଷ ନଷ୍ଟ ହୋଇଛନ୍ତି। ସେମାନଙ୍କ ଭିତରେ ଉଇମାନେ ଆହତ ହୋଇଛନ୍ତି। ଆହତ ଉଇମାନଙ୍କୁ ଚିକିତ୍ସା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ କୁକୁଡ଼ା ଦଳକୁ ପଠାଇଛନ୍ତି। ଶୁଣନ୍ତୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଗତକାଲି ବିଲେଇମାନଙ୍କ ନେତା ଭୁଆ ବିଲେଇ ଗୋଟିଏ ହେଲିକପ୍ଟର ଯୋଗେ ବରୁଣେଇ ପାହାଡ଼ ଉପରେ ଓହ୍ଲାଇଛନ୍ତି। ଶୁଣନ୍ତୁ ଖେଳ ଖବର। ଗତକାଲି କଟକ ଷ୍ଟାଡିୟମରେ ବେଙ୍ଗ ଆଉ ଝିଟିପିଟି ମଧ୍ୟରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ସେହି ଖେଳରେ ଝିଟିପିଟି 4 ୱିକେଟରେ ପରାସ୍ତ ହୋଇଛନ୍ତି। ଶୁଣନ୍ତୁ ପାଣିପାଗର ସୂଚନା। ଆଜି ରାଜ୍ୟରେ ଗୋଟେ ଗୋଟେ ଜାଗାରେ ମେଘ ହେଇପାରେ ବା ନ ହେଇପାରେ। ମୁଖ୍ୟତଃ ରାଜ୍ୟ ଶୁଖିଲା ରହିବ। ଶୁଣନ୍ତୁ ତାପମାତ୍ରାର ସୂଚନା। ଆଜି ରାତିରେ ସୂର୍ଯ୍ୟ ଦେଖାଦେବାର ସମ୍ଭାବନା ଅଛି। ସମ୍ବାଦ ଶେଷ ହେଲା। ନମସ୍କାର।